ଆକାଶ ଛିଣ୍ଡି ପଡ଼ିବ। ହେ ଜଗନ୍ନାଥ, ଏମିତି ଘନ ପ୍ରଳୟ କର କେମିତି ଏ ସୃଷ୍ଟି ଧ୍ୱଂସ ହେଇଯାଉ, ଏ କଳିଯୁଗ ଶେଷ ହେଇଯାଉ, ସତ୍ୟଯୁଗ ଆସୁ। ଏ ସତ୍ୟଯୁଗ, ତୁମେ ଶୀଘ୍ର ଆସ, ତୁମେ ଶୀଘ୍ର ଆସ। ବୋଲି ଡାକୁଛ? ସତ୍ୟଯୁଗକୁ ଡାକୁଛି। ସତ୍ୟଯୁଗ ଆସିବ ଆଉ ଏଇ କାଙ୍ଗଳ ମାନଙ୍କ ପେଟ କଥା ବୁଝିବ। ଦିଅ ଦିଅ, ସେ ମୁଣାଟା ଦେବ। ଘଣ୍ଟା ହେଲାଣି ପାଣି ତାତିଲାଣି, ଦିଅ। ଆମେ କଣ ଖାଲି ମୁଣା ଚାଉଳ ଆଣିଲନି କି? ବର୍ଷା ପବନରେ ଦୌଡ଼ରେ ବାବୁଙ୍କ ଗେଟ୍ ଖୋଲିଲାଣି। ସାହୁକାର ସୌଦା ଦେବା ପାଇଁ ରୋକ ମାରା କରିଦେଲା। କହିଲା ତମକୁ ବାକି ଦେଲେ ମୋ ଟଙ୍କା ବୁଡ଼ିଯିବ। ଆଜି ରାତିରେ ଆମେ ଖାଇବା କଣ? ଯେତିକି ଚାଉଳ ଅଛି ସେତିକି ରୋଷେଇ ସାରିନି। କେତେ ଚାଉଳ ଅଛି ଯେ? ରୋଷେଇ କଲେ ତ ଦିଟା ପେଟକୁ ନିଅନ୍ତ। ଆମେ 5 ଜଣ ପୁଣି ଖାଇବା କେମିତି? ଆମକୁ ଚୋରି କରି ଖାଆନ୍ତି। ମୁଁ କଣ ତାକୁ ଚୋରି କରିବା କଥା କହିଲି? 5 ପିଢ଼ି କୁଟୁମ୍ବ ପୋଷିବା ପାଇଁ ମୋ ଦେହରେ ଆଉ ବଳ ନାହିଁ। ଆଗକୁ ଗରମ ଟଙ୍କା ବଢ଼ି ବଢ଼ି ଯାଉଛି। ଆରେ ମୂଳ କଥା ଛାଡ଼େ, ସୁଧ ବି ସୁଝି ହଉନି। 12 ଘଣ୍ଟା ବାବୁ ଘରେ ହାଡ଼ ଭଙ୍ଗା ମେହନତ କରୁଛି। ନା ବାବୁ ଗରମ ଟଙ୍କା ସୁଝୁଛି, ନା ତମଙ୍କର ଜିନିଷ ଖାଇବାକୁ ଦେଇପାରୁଛି। ଆରେ ମତେ ତ ଲାଗୁଛି ଏସର ଶୀତକୁ ଚତର କଥା ଛାଡ଼େ, ଛିଟା ଅଖା ଘରେ ବି ଘୋଡ଼ି ହେବାକୁ ମିଳିବ। ଟିପୁଟା ମୋର ପାଠ ପଢ଼ି ଚାକିରି କଲେ ଆମର ସବୁ ଦୁଃଖ ଚାଲିଯିବ। ଏ ଆଗକୁ ଅଢସ କଥା ଛାଡ଼େ, ଆଜି ରୋଷେଇ ଛାଡ଼ିଦେ, ଦୀପୁ ଶୁଣି ଖାଇବାକୁ ଦେଇଦେ, ଆମେ ବରଂ ପେଟ ବି ଶୋଇ ପଡ଼ିବା। ସକାଳେ ଭାତ କମ ଥିଲା ବୋଲି ବାସି ମୋର ଖାଇଲାନି। ମତେ କହିଲା ବୋଉ, ମତେ ଭୋକ ନାହିଁ, ତୁ ସୁମିକି ଦୀପୁକୁ ଖାଇବାକୁ ଦେଇଦେ, ମୁଁ ରାତିକି ଖାଇବି। ଆଉ ସେ ମୁଠାଇ ନ ଖାଇଲେ ଅନ୍ୟକୁ କହିଲେ ଘରେ ମାଛି ଚରାଇବି ଶୋଇ ପଡ଼ିବ। ମୋ ଭାଗରେ ଭାତ ମୋ ବଡ଼ ଭାଇ ଖାଇବ। ଅନ୍ଧ ପାଟିରେ ଭାତ ଟିକେ ବାଜିବନି। ଭୋକ ଉପାସରେ ଶୁଖି ଶୁଖି ମରିବ। ଘରେ ବାସନ ମାଜି ମୋ ପୁଅକୁ ମୁଁ ଖାଇବାକୁ ଦେବି। କାହିଁକି ଅନ୍ଧ ପଡ଼ିବା ପାଇଁ ତୋ ଛାତି ଫାଟି ଯାଉଛି? ତମେ ମା ହେଇଥିଲେ ଅନୁଭବ କରିଥାନ୍ତ। ପୁଅଟିଏ ପାଇଁ ମା ହୃଦୟଟା ଫାଟି ପଡ଼େ କାହିଁକି? 10 ମାସ 10 ଦିନ ଗର୍ଭ କଷ୍ଟ ସହିଛି। ଛାତିରୁ କ୍ଷୀର ଦେଇ ମୁଁ ତାକୁ ଏଣୁଟିଏ କରିଛି। ମୋ ପୁଅ ଯେ ତମ ଉପରେ ବୋଝ ହଉଛି, ତାହେଲେ ମୋ ପୁଅକୁ ନେଇ ମୁଁ କୁଆଡ଼େ ଚାଲିଯିବି? ତମେ ଦେଖିବ ବାପା, ତୁ ଅନ୍ଧ ମୁହଁକୁ ତମେ ଘୃଣା କରୁଛ। ସେ ଅନ୍ଧ ମଦିରେ ସବୁବେଳେ ତୁମର ହିଁ ତାଙ୍କୁ ଚାରିଥମ ବୁଲି ଆଣିବ। ଏବଂ ଭାଇ କେତେ ଜୋରେ ଭୋକ ହଉଛି ଯେ ସେ ଭୋକ ସହିଲା ପରେ ପାଣି ଗୁଡ଼ାକ ଢକଢକ ହୋଇ ପିଇ ଯାଉଛି। ମୋ ପୁଅର ଡହଳ ବେକଳ ଦେଖିବି ସହି ପାରୁନି। ଏ ସୁମି, ତୁ ଆଉ ଡେରି କରନା, ଯା ଭାତ ପାଣିଟା ଚୁଲି ଉପରେ ବସେଇ ଦେ। ସହଳ ସହଳ ଭାତ ହେଇଗଲେ ମୋ ପୁଅ ଖାଇବ। ହଉ ଯା। ହାଣ୍ଡି ବାଡ଼େଇ ଦେବି, ହାଣ୍ଡି ବାଡ଼େଇ ଦେବି ଯେ ମୂଳରୁ ଯିବ। ତମ ମା ଝିଅ ଦିଟାକୁ ଅନ୍ଧ ପେଟ ଦେଖାଯାଉଛି, ଏ ବୁଢ଼ାର ପିଠି ଦେଖାଯାଉନି। ବାବୁ ଘରେ ବସ୍ତା ବହି ବହି ମୋ ପିଠି ପିଣ୍ଡି ପଡ଼ିଗଲାଣି। ଅଣ୍ଟାରେ କ'ଣ ପବନ ଧରିଛି ଯେ ସହଜେ ଚାଲି ପାରୁନି। ଏ ତମେ କି ଅନ୍ଧକୁ କହିଦେ, କାଲିଠୁ ଯାଇ ଷ୍ଟେସନରେ ଭିକ ମାଗିବ। ଆରେ କେତେ ଅନ୍ଧ ଏମିତି ଷ୍ଟେସନରେ ଭିକ ମାଗୁଛନ୍ତି ନା। ଭାଇ ହାତ ମତେ ଭିକ ମାଗିବନି। ସେ ଅନ୍ଧକୁ ଏମାନେ ପାଣି ମୁନ୍ଦେ ମିଳିବନି। ଛୁଆ ପାଟିରୁ ଆହାର ଛଡ଼ିବା କଥା କହୁଛ କେମିତି? ଶୁଣ, ମୋ ଖାଇବା ମୋ ପୁଅ କାଶି ଖାଇବ। ମତେ ଭୋକ ନାହିଁ ଲୋ ବୋଉ। ପାଣି ଦେବେ ବାହାରକୁ ପାଣି ଦେବେ। ପାଣି ପିଇଲା ବେଳକୁ ମୋ ଭୋକ ମରି ଯାଉଛି। ମୋତେ ଯେମିତି ଲାଗୁଛି ଜଗନ୍ନାଥଙ୍କ ରଙ୍ଗ ତୋରାଣିକି ମୁଁ ପେଟେ ପିଇ ଦେଇଛି। ହଁ, ପାଣି ମୁଠାଏ ପିଇଦେଲେ ତତେ ଜଗନ୍ନାଥଙ୍କ ଟଙ୍କ ତୋରାଣି ପିଇଲା ଭଳି ଲାଗୁଛି। ବାସି ପଖାଳ ମୁଠାଏ ଖାଇଦେଲେ ତତେ ମହାପ୍ରସାଦ ଖାଇଲା ଭଳି ଲାଗୁଛି। ଆରେ କେତେ ଦିନ ଏମିତି ତ ପେଟର ଭୋକକୁ ତୁ ପେଟରେ ମାରିବୁ, ଦିନ କେଇଟା ପରେ ତ ଗୋଡ଼ ରହିଯିବ।
କରିବା ଗୋଟେ ହୀନ କାମ ବାପା। ହୀନ କାମ ରାତି ପାଇଲେ ସହସ ଭିତରେ ଯାଇ ଷ୍ଟେସନରେ ଭିକ ମାଗୁଛନ୍ତି କହିଲା ହୀନ କାମ। ନାଇଁ ବାପା, ଜଗନ୍ନାଥ ମୋତେ 4 ବାହୁ ଦେଇଛନ୍ତି, ସିଂହ ଭଳି ବଳ ଦେଇଛନ୍ତି। ବାପା ତମେ ଚିନ୍ତା କରନି, ମୁଁ ତମ ସହିତ ସାହୁକାର ଘରକୁ ଯିବି, ପିଠିରେ ବସା ବୋହିବି, ତମ ସବୁ କରଜ ମୁଁ ଶୋଷି ନେବି। ଟଙ୍କାଟେ କେହି ମଜୁରୀ ଦେବେନି ବା। ଭିକ ମାରେ କିଛି ପଇସା ରୋଜଗାର ହବ କି? ଖାଲି ସକାଳୁ ସକାଳୁ ଅନ୍ଧଟାକୁ ଭିକ ମାଗିବାକୁ ପଠେଇଲେ ବର୍ଷା ଛାଡ଼ିଗଲାଣି, ତାକୁ ହୋଇ ଯାଉଛି ଚାଉଳ ରୋଷେଇ ଭୋକ ଅବସ୍ଥାରେ ମରିଯିବି ପଚାରେ ମୁଁ ଭିକ ମାଗି ପାରିବିନି। ଭଳି ଅକର୍ମାକୁ ପୋଷି ପାରିବିନି। ଆଜି ଯାଇ ଘରକୁ ଯିବୁ। ବାପା ମୋ କଥା ଶୁଣ ବାପା, ଭିକ ମାଗି ମୋ ନିଜ ଉପରକୁ ଭରସା ତୁଟାଇ ଦେଇ ପାରିବିନି। ମୁଁ ଖଟି ପାରିବି ବାପା, ପରିଶ୍ରମ କରିବି, ମେହନତ କରିବି। ଆଜି ତୋତେ ଘର ପିଠା କରିବି ବାପା ପରିଶ୍ରମ କରି ମେହନତ କରି ପେଟ ପୋଷିବୁ। ମୁଁ ଦେଖିବି ବାପା ମୋ କଥା ଶୁଣ, ବାପା ମୋ କଥା ଭାଇକୁ ଘରୁ ବାହାର କରିଦିଅ, ସେ ଯିବ କୁଆଡ଼େ? କୋଉଠି ରହିବ? ଆରେ ଜଗନ୍ନାଥ ତାକୁ 4 ବାହା ଦେଇଛନ୍ତି, ମେହନତ କରି ପରିଶ୍ରମ କରି ପେଟ ପୋଷିବ। କାହିଁ ଛାଡୁ ବାହାର ତମ ମଣିଷ ପଡ଼ିଆ ହରାଇ ଦେଲ। ହଁ ମୁଁ ମଣିଷ ପଡ଼ିଆ ହରେଇ ଦେଇଛି ମଣିଷ ପଡ଼ିଆ। ମୋ ବାପ ପଡ଼ିଆକୁ ଧିକ୍କାର କରୁଛି। ଏ ଅଭାବ ସଂସାର ତୁମକୁ ଜାଣିବା ଆଗରୁ ମୁଁ ହାଡ଼ ମାରି ଯାଉଛି। ଏ କି ଅନ୍ଧକୁ କହିଲେ ସେ ଯେ ଘର ରହିଲା, ମୁଁ ବିଶ୍ୱ ଭାଇ ଆତ୍ମହତ୍ୟା କରିବି। ଯିବୁନି ତ ଛାଡ଼ିବନି ତ? ଠିକ ଅଛି, ମୁଁ ଏ ଘରୁ କାଢ଼ି ଯାଉଛି। ତୁ ଭିକ ମାଗିବାକୁ ଯିବୁ, ଘରୁ ଚାଲି ଯିବୁ। ମୁଁ କହୁଛି ତୁ ଭିକ ମାଗିବାକୁ ଚାହେଁ ନା, ବରଂ ଘରୁ ପଳା। ଘରୁ ଚାଲି ଗଲେ ମୋ ବଡ଼ ଭାଇ ପୁଣିଆକୁ ଆଘାତ ଲାଗିବ। ଦିବୁ ଆଉ ତୋ ପାଖରେ ମୁଁ ଝଡ଼ ହେଇଯିବି, ଆମ ଘର ପାଇଁ ମୁଁ ଅଲଗା ହେଇଯିବି। କଣ କରିବୁ ତୁ? ମୁଁ ଭିକ ମାଗିବି। ଦେଇପାରିବନି ଏମିତି। କାହିଁକି ହେଇପାରିବନି? ଦେଖୁଛୁ ପରା ଭିକ ମାଗିବା ପାଇଁ ବାପା କେମିତି ମୋତେ ଗୁରୁ ଭାଇ ଭଳିଆ ମାରୁଛନ୍ତି। ମୁଁ ଭିକ ମାଗିବି ଲୋ, ଦୀପକୁ ପାଠ ପଢ଼େଇବି, ତୋ ବାହାଘର କରେଇବି। ଆଜିଠୁ ଘରର ବୋଝକୁ ମୁଁ କାନ୍ଧେଇକି ଚାଲିବି, ଆଉ ସମସ୍ତଙ୍କୁ ହାତ ବତେଇ କହିବି, ଏ ଭାଇ ମାନେ ଏ ଅନ୍ଧକୁ ମୁଠେ ଭିକ ଦିଅ। ସକାଳୁ ସକାଳୁ ବ୍ୟାଗ ବାଡ଼ି ଧରି ଷ୍ଟେସନକୁ ଚାଲିଯିବ। ଷ୍ଟେସନ ସବୁ ବୁଲି ବୁଲି ହାତ ବତେଇ ଭିକ ମାଗିବ। କେଉଁଠୁ ଦି ମୁହଁ ବୁଲି ଚାଲିଯିବ ତ, ଏ କାଙ୍ଗଳ ଭିକାରୀ କରି ଚାଲିଯିବ। ଯା ଷ୍ଟେସନ ବୁଲି ବୁଲି ଭିକ ମାଗିବ, ଯା। ଆଉ ଚାଲୁ କାହିଁକି? ଆରେ ଯା ଷ୍ଟେସନ ଯାଇ ଭିକ ମାଗିବ, ଯା। ଷ୍ଟେସନ ଯିବିନି ଲୋ, ଯିବି ସେଇ ବଡ଼ ଦାଣ୍ଡକୁ। ଆଉ କାହାକୁ ଭିକ ମାଗିବି ଜାଣିଛୁ? ଯେ ଭିକ ଦେଲେ ଧାନ ପୋଡ଼ିଯାଏ, ଯା ବଡ଼ଦାଣ୍ଡରେ ଗଡ଼ି ଗଲେ ଦେହ ପବିତ୍ର ହେଇଯାଏ, ଯା ନାଁ ଧରି ପକାଇଲେ ସବୁ ପାପ କ୍ଷୟ ହେଇଯାଏ। ସେଇ ଗରିବର ବନ୍ଧୁ କରୁଆର ସିନ୍ଦୁର କୋଟି ଓଡ଼ିଆଙ୍କ ମୌଳ ମଣି, ସେଇ ଦିନ ବନ୍ଧୁକୁ ମୁଁ ଭିକ ମାଗିବି। ତାହାରି ବଡ଼ ଦାଣ୍ଡ ଠିଆ ହେଇ ବଡ଼ ପାଟିରେ କହିବି, ଗୁହାରି ଶୁଣ ଦିନ ବନ୍ଧୁ। ମୋ ପେଟ ପଡ଼ିଯାଉ
ବାପାଙ୍କ ବ୍ରେନ୍ ଆଘାତ ଲାଗି ଗୋଟେ ସାଇଡ୍ ପାରାଲିସିସ୍ ହେଇଯାଇଛି। ନାଇଁ ଚାଲିବ ବାପାଙ୍କ ପକ୍ଷେ ସମ୍ଭବ ନୁହେଁ। ଆରେ ଘରର ମଝି ଘରଟା ଭାଙ୍ଗିଗଲେ ଘରଟା ଭୁଷୁଡ଼ି ପଡ଼ିବ। ତ ବାପା ତ ଦେଖିଲେ ଆମେ 4 ଜଣ ବନ୍ଧା। ତ ବାପା ଆଞ୍ଚଳ ହେଇ ଘରେ ବସିଲେ ଏଇ ଘରର ରସ ବିଜୁଳି ବିଜିବାରେ ଆମେ ସମସ୍ତେ ଭକ୍ତ ଉପାସରେ ମରିଯିବା। ଡାକ୍ତର ବାବୁଙ୍କ ପାଖକୁ ଯିବି, ଡାକ୍ତରଙ୍କ ଗୋଟାକୁ ତାକୁ ଗୁହାରି କରିବି। କିଛି ଲାଭ ହବନି। ସବୁ ପ୍ରକାର ଚେଷ୍ଟା କରିସାରିଲେଣି। ବୟସ ଅଧିକ ତୁ ପାରାଲିସିସ୍ଟା ଭଲ ହବ ଅସମ୍ଭବ। ଆରେ ତୋ ବାପା ଭଲ ନହେଲେ ଆମ ଘରେ ଚୁଲି ଜଳିବନି। ପାଠପଢ଼ା ବହୁତ ହେଇଯିବ ସାନ ଭାଇ। ତୁ ଡାକୁଛି ହବ ସ୍ୱପ୍ନରେ ରହିଯିବ। ମୁଁ କଣ କରିବି? ମୋ ମୁଣ୍ଡରେ ତ କିଛି ବି ପଶୁନି। ସୁବିଧା ମୋର ହାତକୁ ଦେହ ହେଇପାରିବନି। ତେଲି ସାହୁକାର କରଜ ନ ଶୁଖିଲେ ସେ କୋଉଦିନ ଘର ଖଣ୍ଡକୁ ନେଇଯିବ। ହେ ଜଗନ୍ନାଥ ପତିତ ପାବନ ବଡ଼ ଠାକୁର, କାହିଁକି ଗରିବ ଉପରେ ଏତେ ବଡ଼ ଦୁଃଖର ବୋଝ ଲଦି ଦେଲ? କେତେ ଖୁସି ଛାତି ଭିତରେ ଜମାଟ ବାନ୍ଧିଥିଲା। ମୋଦିକୁ ପାଠ ପଢିବ, ମୋଦିକୁ ଡାକ୍ତର ଏଟା ମୋ ଝିଅର ବାହାଘର କରିବ। ହେଲେ ଚେନ୍ନାଇ ପବନରେ ମୋର ହସ ଖୁସିର କାଠି ଗୁଡ଼ା ଗୁଡ଼ାକ ସବୁ ଉଡ଼ିଗଲା। ଏ ଘରର ସବୁ ଖୁସି ସରିଗଲା। ସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରେ କିଛି କାମ କରୁନି। ଅନ୍ଧ ଭାଇ, ଛୋଟା ବାପା, ବେସାଇଆ ବୋଉ, ଅସାଇଆ ଭଉଣୀ, ମୁହ ପାଠ ପଢିବା କଥା ତ ଛାଡ଼, ପ୍ରତିଦିନ ଦିଓଳି ମୁଠା କେମିତି ଖାଇବେ? ରୋଗିଆ ବାପାଟା ପ୍ରତିଦିନ ମେଡିସିନ କେମିତି ଖାଇବେ? ସବୁ କଥା ଭାବିଲା ବେଳକୁ ମତେ ଲାଗୁଛି ଆମ ସମସ୍ତଙ୍କୁ ଭୋକ ଉପାସରେ ମରିବାକୁ ପଡିବ। ଭାଇ, ବୋଉ, ଏ ଶୁଣି ଆସ, ଏମିତିର ଯନ୍ତ୍ରଣାଦାୟକ ପରିସ୍ଥିତି ସହିତ ଯୁଦ୍ଧ କରିବା ଅପେକ୍ଷା ଆସ, ଆସ ଆମେ ସମସ୍ତେ ବିଷ ପିଇକି ମରିଯିବା। ସେ କାଳ କଥା ବୋରେ ଧର, ସେ କାଳ କଥା ବୋରେ। ଆରେ ଦୀପୁ, তো ଏ ଅନ୍ଧ ଭାଇଟା ସିନା ପାଠ ପଢ଼ିନି, ହେଲେ ଗୀତା ଭାଗବତ ମହାଭାରତ କ'ଣ ସେ ଶୁଣିନି? ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ହେ ସଦା ଧନଞ୍ଜୟ, ଯୁଦ୍ଧ କର, ଖାଇବା ଜିଦିବା ସମୟ ଉପରେ ଛାଡ଼ି ଦିଅ, ଆମେ ସମସ୍ତେ ଯୁଦ୍ଧ କରିବା। ମରିବା ବୁଝିବା ସେଇ ଜଗତ ନିହନ୍ତା ଜଗନ୍ନାଥ ହିଁ ବିଚାର କରିବେ। ଏ ଦୁଃଖର ବୋଝକୁ ମରିବ କିଏ? ଏମିତିକା ଦୁଃଖକୁ ସହି ହବନି। লিখিতে দৌল সান বড়কু ভাই হয়ে যৌ রহে দৌকু বৌল সুখ দুঃখ পরা লিখিত দিটা পোলা কেতবে দুঃখ ভাই হয়ে যায় তো কেতবে সুখ ভাই হয়ে যায়। তাছাড়া জগন্নাথ আজ আমাকে দুঃখ ଦେଇଛନ୍ତି, କାଲି ସେ ଆମକୁ ନିଶ୍ଚୟ ସୁଖ ଦେବେ, ନିଶ୍ଚୟ ସୁଖ ଦେବେ ସେ। ତାହେଲେ ମତେ କହ, କିଏ ଦଶରା ଟଙ୍କାର ନାଉରୀ ହବ? ଅନ୍ଧ ପୁଅ ଦାସୀ। ରାତି ପାହିଲେ ବାପାଙ୍କର ମେଡିସିନ ଦରକାର। ବାପା ସବୁଦିନେ ମେଡିସିନ ଖାଇବେ। ଚାଉଳ ନହେଲେ ଘରେ ଚୁଲି ଚଳିବନି। ଆଜିଠୁ ଆମ ଘରେ କେହି ଉପାସ ରହିବେନି। ପାଠ ପଢିବି କେମିତି? କେତେ ଟଙ୍କା ଖର୍ଚ୍ଚ ହବ ମୁଁ ତୋତେ ପାଠ ପଢେଇବି। ମୋ ବାପା ମେଡିସିନ ଖାଇବେ, ମୋ ଭାଇ ପାଠ ପଢି ଡାକ୍ତର ହବ, ମୋ ବୋଉର ବାହାଘର ହବ। ଆଜିଠୁ ଏ ଘରର ବୋଝ ଏ ଅନ୍ଧ କାଶୀ ତା କାନ୍ଧରେ ବୋହିବ। ଆରେ କି ବୋଝ ବୋହିବୁ ରେ ତୁ? ତୁ ପୁରା ନିଜେ ଅନ୍ୟ ଉପରେ ବୋଝ ନେଇଛୁ। ଆଶା ବାରିକ ଭରସା କରି ବଞ୍ଚିଛୁ। କେମିତି ଏତେ ବଡ ସାହସ କରୁଛୁ ତୁ? ଆଶା ବାରିକି ଭରସା କରିନି ଲୋ ବୋଉ, ଭରସା କରିଛି ମୋ ଜଗନ୍ନାଥଙ୍କୁ। ମୋ ଜଗନ୍ନାଥ ମୋତେ ସାହସ ଦେବେ। ତାଛଡ଼ା ବୋଉ, ମୋ ଆଶା ବାରି ପରା ମୋ ଭଉଣୀ ଅଛି, ସେ ମୋ ହାତ ଧରି ମୋତେ ବାଟ ପଢ଼େଇ ନେଇଯିବ। ତାହାରି ଆଖିରେ ମୋତେ ଦୁନିଆ ଦେଖେଇବ। ଆଉ ଝଡ଼ ଆସିଲେ କହିବ, ଭାଇ ଝଡ଼ ଆସୁଛି। ଆଉ ସେ ଝଡ଼ ହାତରେ ଏ କାଶୀ ପାହାଡ଼ ହେଇ ଠିଆ ହେଇଯିବ। ତୁ ମରିଯିବୁ ନା କାଶୀ? ଭାରି କଲେ ମନ ଦୁଃଖ କରିବିନି ଲୋ ବୋଉ, ଭାଗ୍ୟକୁ ଦୋଷ ଦେବିନି, କର୍ମକୁ ନିନ୍ଦା କରିବିନି, ଦୋଷ ଦେବି ସେଇ ଜଗନ୍ନାଥଙ୍କୁ, ନିନ୍ଦା କରିବି ତା ପତି ବାବାମାନଙ୍କୁ। ତା ବଡ଼ ଦାଣ୍ଡରେ ଠିଆ ହେଇ କହିବି, ହେ ଜଗତନାଥ ଜଗନ୍ନାଥ,
ତମେ ଏମିତି କେନ୍ଦ୍ର ବଜାଉଛ ହଁ ଏ କାଶୀର ବଂଶୀ ବାଜିଲେ କବିର କେନ୍ଦ୍ର ବାଜେ କବିର କେନ୍ଦ୍ର କାଶୀର ବଂଶୀ ବାଜିଲେ ଗଛ ଲତା ସବୁ ସ୍ଥିର ହେଇଯାଆନ୍ତି କୋଇଲିର ସ୍ୱର ବନ୍ଦ ହେଇଯାଏ କୋଇଲି ମାନେ ଆମ ଗାଁ ଆମ୍ବତୋଟା ଛାଡ଼ି ଅନ୍ୟ ଗାଁକୁ ଚାଲି ଯାଆନ୍ତି କିଏ ତମେ ତମେ ମୋ କପି ନୁହ ତମେ ଏଇ ତମେ ମୋ କପିକି ଜାଣିଛ ଯଦି ଜାଣିଛ ତାକୁ ଯାଇକରି ଏତିକି କହିବ ଏଇ ଭୋଗ ପୁନେଇ ସେ ନିଶ୍ଚୟ ଆସିବ ମୋ କପି ଗୋଟେ କଥା ଦେଇ ଯାଇଛି ଯେ ଯାଇଛି ଗୋଟେ ଭୋଗ ପୁନେଇ ଯାଇ 5 ଭୋଗ ପୁନେଇ ଗଲାଣି ଏ ଯାଏ ତାର ଦେଖା ନାହିଁ ମୋ କପିକି କହିବ ଏ କାଚି ତାକୁ ବହୁତ ଖୋଜୁଛି କହିବ ତାକୁ କାହିଁକି କେତେ ଗୋଟେ ଗୋଟେ ଟିକେ ବାଟ ଓଳା କରୁଛ ଖାଇବ କୋପିକି ଜାଣିଛ ଯଦି ଖାଲି ଏତିକି କହିବ ଏଇ ଭୋଗ ନେଇକି ସେ ଗାଁକୁ ଆସିବ ଏ କାଶୀ ତା ବାଟକୁ ଚାହିଁ ବସିଛି କହିବ ତାକୁ ଆରେ କଣ କହୁଛ ମୁଁ କିଛି କହୁଛ ମୋ କଥା ତମକୁ କଷ୍ଟ ଦେଲା ନା ସେଥିପାଇଁ କାନ୍ଦି ପକେଇଲ ମୋତେ କ୍ଷମା କରିଦେବ ଭଉଣୀ ତମେ କିଏ ମୁଁ ଚିହ୍ନିନି କି ଯାଇନି ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ ଖାଲି ମୋ ଗୋପୀକି ଏତିକି କହିବ ଏଇ ଭୋଗ ପୁନେଇକି ସେ ନିଶ୍ଚୟ ଆସିବ ଏ କାଶୀ ତା ବାଟକୁ ଚାହିଁକି ଅଛି ଏ ଭୋଗ ପୁନେଇକି ନାଇଁ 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 ଗୋଟେ କାମ କର ଏ ଘାସ ଗାଲଚା ଉପରେ ଶୋଇବା ଅପେକ୍ଷା ଏ ଚାକଟାର ହାତ ଧରି ସିଧା ଶୋଇବା ହଉଛି ଯା ସବୁ ଭୁଲ ମୋର ବାବୁ ସବୁ ଭୁଲ ମୋର ଆମର ଦି ଟଙ୍କିଆ ଚାକର ହେଇ ଆଉ ଘର ମାନ ସମାଜ ଇଜ୍ଜତକୁ ତଳେ ପକେଇଲୁ ଯୋଉ ହାତରେ ମୋ ଭାଉଜକୁ କୁଣ୍ଡେଇ ଧରିଦେଲୁ ତ ସେ ହାତ ଦିଟାକୁ ଭାଙ୍ଗିଦେବେ ଶୋଳା ମୋର ସବୁ ଭୁଲ ବାବୁ ତାଙ୍କର କିଛି ଦୋଷ ନାହିଁ ମୁଁ କଥା କହୁଛି ବାବୁ ଆଉ ଏଠି କେବେ ଆସିବି ଭାଉଜକୁ ତୁ କୁଣ୍ଡେଇ କରିବୁ ତତେ ମୁଁ କ୍ଷମା କରିଦେବି ଶଳା ତ ହାତ ଦିଟାକୁ ହାଣି ତତେ ଘୋଡ଼ାରେ ପକେଇବି तो सुंदरी पौधे किए बात सही हो तो ते देखेगी तो अंध भाईटा को छाड़ी देली भाई रे ता हाथ तो दिटा को हानि दे थान ए सुन तो भाईटा को कह दो ए घर भीतर जो कोन दिन न आसे जदी कोन दिन ता घर भीतर मु देखिছি तो भाई भोन दिटा को खरार पकाई सीधा पीड़ा करता भाई वो को तो केबे कैसे गया सुन लो ମୋତେ ଲାଗିଲା ଯେମିତି ମୋ କପି କେନ୍ଦ୍ର ବଜାଉଛି ମୁଁ ଆଉ କହିପାରିଲି ଚାଲି ଆସିଲି ମୁଁ ସତ କହୁଛି ଏ ସତ କହିବୁ ତ ଏଠି ଭୋଗୁର ଅପେକ୍ଷା ଶ୍ରାବଣ ବେଶୀ ତ ଭୋଗ ପୁନେଇ ବଲା ଜନ୍ମ ପାଲଟି ଯାଇଛି ତ ପୁନେଇ ଜଟା ବାଟବଣା ହେଇ ଯାଇଛି ଫେରିବନି ତ ଭୋଗ ପୁନେଇ ଯାହାକୁ ତୁ
ଗୋପୀ ବୋଲି ଭାବୁଛୁ ସେ ହେଉଛନ୍ତି ଆମ ବାବୁ ଆଣେ। ଏମିତି ଗୁଣ କେବେ ହବନି। ମୁଁ ଗୋଟରେ ପୁଣି ମୁଣ୍ଡିଆ ମାରୁଛି ବାବାନି, ଏମିତି ଗୁଣ କେବେ ହବନି। ମୁଁ ଭାବୁଛି ଲୁହର ବନ୍ୟା ଉଛୁଳି ପଡୁଛି। ମୁଁ ଭାବୁଛି ମୋ ପାଇଁ ପ୍ରେମର ନଈଟା କାହିଁ ଶୁଖି ଯାଇଛି। ଭାଉଜ ବିଧବା ବେଶରେ ପ୍ରେମର ଯନ୍ତ୍ରଟା ଭାରି କଷ୍ଟ। ଏ ଅନ୍ଧଟା ସହିତ କାହିଁ ପ୍ରେମର ବନ୍ୟା ଉଛଳୁଛ? ମତେ ପ୍ରେମ କରୁନା। ଲାଜ କାହିଁ ଦେଖ, ଲାଜ କାହିଁ ଦେଖିବ? ଦେହରେ ଯୌବନ ପରା କହୁଛି। ଓ କୁସୁମା ଫୁଲ ବି ତମକୁ ମଲେ ମଲେ ଆସିବ। ବୈଶାଖୀର ଝାଞ୍ଜି ଖରାଟା ବି ତମକୁ ମଳ ପବନ ପରି ଲାଗିବ। ପଥର ଭଗବାନକୁ ଡାକିଲେ ବର ଦେବେନି, ଏ ମିଳନ ତମକୁ ବର ଦବ। ତମ ପାଇଁ ସାତ ରଙ୍ଗରେ ଇନ୍ଦ୍ରଧନୁକୁ ସଜେଇ ଦବ। ଚାଲିଯିବାର ପ୍ରଶ୍ନ ଉଠୁନି। ତମେ ମୋ ପାଇଁ ପୁଣିଥରେ ବେଦିରେ ବସିବ। ଆମ ପାଇଁ ବାସର ଦୀପ ଜଳିବ, ବାସର ସେଜ ପଡ଼ିବ। ବାସର ସେଜଟା ରଜନୀଗନ୍ଧାରେ ଖାଲି ମହକି ଆସିବ। ଆଉଜ ବଦଳରେ ମୁଁ ତମକୁ ଲଗ୍ନା ବୋଲି ଡାକିଛି। ତମ ଛାତି ଭିତରେ ଜଳିତ ନିଆଁକୁ ମୁଁ ଲିଭାଇ ଦେବି। ଏ ମିଳନ ଚଉଡ଼ା ଛାତି ଉପରେ ପଡ଼ିଯାଅ। ଆରେ ଆସ, ଆସ। ତମେ ଦେଖିବ ଦୁନିଆ ସବୁ ସୁଖ ତମକୁ ଦେଇଦେବେ। ଆସ, ଆରେ ଆସ। ଆହୁରି 5-10ଟା ମାର, କିନ୍ତୁ ଏ ଦେହରେ ଜଳୁଥିବା ନିଆଁଟାକୁ ତମେ ଲିଭେଇ ଦିଅ। ଆସ। ଅପେକ୍ଷା କରିବାର ପ୍ରଶ୍ନ ଉଠୁନି। ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। ଆଜି ଏଇଠି ତୋ ସହିତ ବାସ ରାତି ହବ। हिसाब भूल है सीधा घोड़ा को दिया पहली। କଳଙ୍କ ଲଗେଇଦେଲ, ବହୁଟା ଉପରେ ନଜର ପକଉଛୁ। ମତେ ମାରିବା ପୂର୍ବରୁ ଏଠି ଭାଉଜକୁ ପଚାର। ଭାଉଜ ନିଜକୁ କଣ୍ଟ୍ରୋଲ ନ କରିପାରି ଆମ ଘର ଚାକର ଅନ୍ତ କାଶୀକୁ ସିଧା ସିଧା କହ କୁଣ୍ଢେଇ ନଥିଲା। ଠିକ ସମୟ ଯଦି ମୁଁ ପହଞ୍ଚିଥାନ୍ତି ସବୁ ସଜାଇଥାନ୍ତି। ହଁ ନା କଣ? ନାଇଁ ନା କଣ? ପୁରା ପ୍ରେମକୁ ପ୍ରେମ କରି ଆମ ଘର ମାନ ସମ୍ମାନ ନିଜକୁ ତଳେ ପକେଇବା ଅପେକ୍ଷା ମତେ ଭାଇ ଗଲେ କ୍ଷତି କଣ? ତା ଛଡା ଭାଇ ମରିଗଲା ପରେ ଭାଉଜକୁ ବାହା ହେବା କଣ ଭୁଲ? କାହିଁକି ହେଇପାରିବନି? ଛଡା ମାସ ରାତି ହେଇନି ଭାଇ ମରିଗଲା। ଛାତିରେ ପଥର ପଡିଲା ଭଳିଆ ଲାଗିଲା। ଆଉ ତୁ
ତୁ ବିଧବା ହେଇ ଘର କୋଳରେ ବସି କାନ୍ଦିଲୁ ଏ ବୋହୁ ତୋ ବିଧବା ବେଶକୁ ମୁଁ ଆଉ ଦେଖିପାରିବିନି ଝିଅର ଭାଉଜ ଏମିତି ଟଣା ଟଣା ହବା ଅପେକ୍ଷା ବାହା ହେଇ ପଡ ପାଇଟି ଶେଷ ଯାହାରି ଯାଇନି କି ଖଡି ଛୁଇଁନି ହେଲେ ଇଜ୍ଜତ ପାଠ ବେଶୀ ପଡିଛି ଝିଅର ଭାଉଜ ଏମିତି ଟଣା ଟଣା ହେଇ ମୋ ଇଜ୍ଜତ ପଦାରେ ପକାଉନି ବାହା ହେଇ ପଡ आटा करो हमें क्यों हाँ एते तो की राजी करी प्रेम करू छु भाउ तो राजी करी पारू से बाटो मु कोन कते पड़ी राजी कराबे राजी करा भाउ को राजी करा भाउ बड़ भाई करे राजी भले भले कहूची बड़ भाई करे राजी हे जाओ ए भले भले कहूची राजी नहीं छुआ तू राजी हाय अल्लाह भला को भाविला बेलू मो मुंडे निआ लगी जाऊँ इच्छा होची तंटी चुपी मारी गला फाटी इज्जत जग बस प्राणी गले फेरी आसो इज्जत थरे गले आउ फेरबनी अरे जयटा मरीगला भाणीजी किसी भूल भाल कर समाधान बात अच्छी ना मार धर गले इज्जत आउ रही इज्जत जगह भितर मिला इज्जत जगह भितर मिला क्या तो भाई जी दिन को दिन मोर टेंशन बढ़े दउची सुन तो भाई जी तो भाई को बाहा बापा राजी न हुए ए माखन तेल हिसाब पूरा पूरी भूल देती तो संपत्ति दी बार हे जीवो आ मो संपत्ति रे की भाग बसिले किछि सुनिबिनी सीधा घोड़ा को बेली देबी इज्जत जग वकील तो 10 टा टिक कर देगी जाईची तमे धी भेटी दो भाई के मारी दियो जेल रे चक्की पेशबो इज्जत घर सुन रे इज्जत पाठो मते पठा भाई सोला सोला मोर राजकुमार पुरी भाई को घोड़ा करूची ए ओलेलो कोदरो मुंड को पितो चली थो जनो सुनो भाई बो मानबेनी सीधा घोड़ा बसी जीबी इज्जत जग एमती भाई को मार धर करे तो इज्जत आउ रही बटी ये पंचायत सरपंच होवार सपन देखुछ से सपन सत हब तो लोके इज्जत करिवे तो जो भोट दबा था तो लोके कहिबे ये माखन तली ता भाई गोटा को पिटी पिटी मारी देला आ भोट कुटिबे नि तो इज्जत को कुटिबे बिरा बिरा को आवा दोसा हबो हां एतो काई गोटे बागर को लगला फूल थरे माथा सिंदूर बिंदिबो पांच दिन समय दे ए पांच दिन भीतर लगना मोर हबा दरकार केला फाइट मारो ता कथा न रहिले कहा मथा रहिबनी कोई इज्जत जग पांच दिन समय देली पांच दिन भीतर तो भाई को राजी करेबो आउ दाल हरे माल बोली मु माखन तेली चलो दिए छाड़ी टोका निये करू भेजाल करनी कि भेजाल तो है अब मो हिसाब भूल है सीधा घोड़ा को दिया करनी ये दी भाई भाभी तो मो मुहरे चूर्ण काली बोलिबे और ये संपत्ति अधा भाग मो भाणी जे मु छाड़ी देबी नहीं नहीं चक्को फुले देबी ना खाली विमर्श तो लग्न बाग हे गला परे चक्कोटा को इमिति फुले देबी सब संपत्ति मोर हबो हेले इज्जत जोती गोपीर काशी में जाई जाऊनी किते
କରୁଛି କାଶୀ ଠାରୁ ଗୋପୀକୁ ଅଲଗା କରିବି ତା ହେଇପାରୁନି ଆଉ ନା ଗୋପୀ କାଶୀର ପ୍ରେମରେ ପୂର୍ଣ୍ଣଚ୍ଛେଦ ପକେଇବାକୁ ପଡ଼ିବ ବନ୍ଦ ହେଇଯିବ ଗୋପୀ କାଶୀର ପ୍ରେମ କାହାଣୀ
আমি তো বিশ্বাস করছি পুরো আসলে তো সারা এখন আমি নাই ভাই মানে ফুলে চালিয়ে পেতে না ভাই बाबा हमें झोपड़ी घर को पूरा कोठा करा करी बाबा वही में महाजन को समाजो करेगी पागल करेगी कौनो हम सबरा बहुत बड़ ही जीव सबके कहिबे मु डाक्टर दीपक प्रधान बड़ भाई सबके आसीबो मुंडिया मारिले ए गावला अरे कमा दे तू ओ भाई डाक्टर कोनी के बता भाई जी ओ भाई डाक्टर भाई जी ଆମ ଗାଁର ଗୌରବ ହଉଛି ଶୁଣ ଆମ ଗାଁର ପ୍ରଥମ ଡାକ୍ତର ହଉଛି ତୁ ହଁ ଆମ ଗାଁର ଗୌରବ ହଉଛି ତୁ ଶୁଣ ପଇସା ଉପରେ ତୁ ଆମର ଯେବେ ସହର କରୁଛୁ ବୋଲି ଆମ ଗାଁର ଦୁଃଖୀ ରକ୍ଷୀଙ୍କର ସେବା କରିବୁ ସେଇ ହିଁ ତୋତେ ସୁନା ପୁଅ ବନେଇ ଦବ ভেজাল করেনি কি ভেজাল কহেনি আর ও হিসাব ভুল হলে সিধা ঘোড়াକୁ দিয়ে পেলি ଆକାଶରୁ ଖସି ପଡ଼ିଲୁ କି ତୋ ପୁଅ ଦୀପକ ମୋ ଟଙ୍କାରେ ପାଠ ପଢୁ ଘରକୁ ଯିବ କଣ କହିଲେ ବାବୁ ଆପଣଙ୍କ ଟଙ୍କାରେ ମୋ ଭାଇ ପାଠ ପଢିଛି ନାଇଁ ବାବୁ ମୋ ଟଙ୍କାରେ ମୋ ଭାଇ ପାଠ ପଢିଛି ବାବୁ ତାହା ଭିତରେ ମୁଁ ତାକୁ କଷ୍ଟ କରି ପଇସା ଦେଇଛି ମୋରି ଟଙ୍କାରେ ମୋ ସାନ ଭାଇ ଡାକ୍ତର ପଢିଛି ବାବୁ ମାସକୁ କେତେ ଟଙ୍କା ହାତିଆ ପାଉଛୁ ରେ ଭାଇ ଡାକ୍ତରୀ ପାଠ ପଢେଇଦେ ମୋ ବାପା ମୋଠୁ ଯେତେକ ଟଙ୍କା ଖରଚ ନେଇଛି ଯଦି 7 ଜନ୍ମ ଯାଏ ମୋ ଘରେ ଗତି ଖଟେ ତଥାପି ସେ ଟଙ୍କା ସୁଝି ପାରିବନି ତମେ ଆପଣ ଦେଖିବେ ଆଉ ଏ କେଇଟା ମାସ ଭିତରେ ତମ ଟଙ୍କା ଆମେ ସୁଝିଦେବୁ ତାହେଲେ ମୁଁ ମାଖନ ଦେଲି ତେଲ দিয়ে ଛାଣି ଟଙ୍କା দিয়ে ଗଲି ଭେଜାଲ କରେନି କି ଭେଜାଲ କହେନି ଆଉ ମୋ ହିସାବ ଭୁଲ ହେଲେ ସିଧା ଗଳାକୁ দিয়ে ପଡି ସେ ତୋପ ଦେବକ ମୋ ଟଙ୍କାରେ ପାଠ ପଢିଛି ନା ମିଛ କଥା ମୋ ଅନ୍ଧକୁ କାଶି ନିଜ ଭାଇକୁ ପାଠ ପଢିବା ପାଇଁ ଦିନ ରାତି ଏକ କରିଦେଇଛି ପେଟକୁ ଭଲ କରି ମୁଠାଏ ଖାଇନି କି ଦେହକୁ ଭଲ କରି ଖଣ୍ଡେ ପିନ୍ଧିନି ତାର କେବଳ ଗୋଟିଏ ସପନ ତା ଭାଇ ଡାକ୍ତର ହବ ଦିନରେ ଶୋଇକି ଆଉ ସପନ ଦେଖନା ତୋ ପୁଅ କାହା ଟଙ୍କାରେ ପାଠ ପଢିଛି କାହାଠୁ କେତେ ଟଙ୍କା ନେଇଛି ତା ହିସାବ ମୋ ଭଉଣୀ ଦବ ବୁଝିବାକୁ ଚେଷ୍ଟା କର ପରିସ୍ଥିତି ଏମିତି ହେଲା ଯେ ମୁଁ ସିଧା ଘରକୁ ଚାଲି ଆସିଲି
ଚାଲିଛି ସୂର୍ଯ୍ୟାସ୍ତ ହେଇଗଲା ପରେ ଆକାଶ ରଙ୍ଗ ଯେମିତି ବଦଳି ଯାଏ ଠିକ ସେମିତି ମଣିଷର ସ୍ୱାର୍ଥ ପୂରଣ ହେଇଗଲା ପରେ ମନୁଷ୍ୟର ରଙ୍ଗ ବି ବଦଳି ଯାଏ ରଙ୍ଗ ବଦଳୁଥିବା ମାନେ ପୁଅଟା ଠାକୁର ହେଇଗଲା ପରେ ଏମାନେ ତ ରଙ୍ଗ ବଦଳିଗଲା ତୁ ମାସକୁ ମାସ ମୋତେ ଯୋଉ ହଜାର ହଜାର ଟଙ୍କା ରହୁଥିଲୁ ସେ ଟଙ୍କାର ହିସାବ ମତେ ଦେ भाई पता कर हिसाब क्यों ମୋ ଭାଇ ପୁଣି କେ ହିସାବ ଦବ तो भाई डाक्टर पाठ पढ़िबा पई वर्षक वर्ष मो पको जो टंका होतला तार हिसाब पढ़ा पता नहीं तो निजे मेंटेन करबा पई मासक मास मो पको जो टंका होतला तार हिसाब वर्षक वर्ष रिएडमिशन करबा पई मो पको जो टंका होतला तार हिसाब मोर समस्त टंका हिसाब इसलिए तो बेटी चुप रहो चुप कर ମୁଁ ସରକାର ସୁଯୋଗ ଦେଇ ତମେ ମୋତେ ଠକି ଦେବାକୁ ବସିଛ କିନ୍ତୁ ଆଜି ସବୁ କିଛି ଫାଇନାଲ ହେଇଯିବ ସବୁ ଫାଇନାଲ ହେଇଯିବ ପୁଣି କଣ ଫାଇନାଲ ହବ ପୁଣି କି ହିସାବ ହବ କଣ ହିସାବ ହଁ ମୁଁ କହୁଛି ମୋ ଭାଇ ମୋ ଟଙ୍କାରେ ଡାକ୍ତରୀ ପାଠ ପଢିଛି ତମ ଟଙ୍କାରେ ପାଠ ପଢିଛି ମାସକୁ କେତେ ଟଙ୍କା ରୋଜଗାର କରୁଛ ଡାକ୍ତରୀ ପାଠ ପଢିବା ପାଇଁ ବର୍ଷକୁ ବର୍ଷ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡେ ତାର ହିସାବ ରଖିଛ ତମେ ଡାକ୍ତର ସମ୍ପର୍କ ଥାଏ परस्पर भल पाइबा थाए से हिसाब करा जाएनी ए अंधकाश्र मेहनत टका डाको दैनिक प्रकार पाठ पढ़ी से मिछ अधिकार जाहि न केटु चली जातो कोहति वक्प्रदान कोह तुम कहा टंका पाठ पढ़ी बस लगे कहा टंका पाठ पढ़ी जो कोहति बो कहा टंका तो पाठ पढ़ी जो कोहति बो कहा टंका तुम पाठ पढ़ी जो अरे कोहनु चुप रहू काहे कोहति बो तो डाक्तरी पाठ पढ़िया भाई सब टका तो किए जाईची ଭାଇ ବାପା ମୁଁ ଡାକ୍ତରୀ ପାଠ ପଢ଼ିବା ପାଇଁ ସମସ୍ତ ଟଙ୍କା ସାଲିମି ଯାଇଛି ଏଇଟିକୁ ଆରେ ତୋ ଡାକ୍ତରୀ ପଢ଼ିବା ପାଇଁ ମୁଁ ତୋତେ ଟଙ୍କା ଦେଇନି ହଁ ତମେ ଟଙ୍କା ଦେଇଛ ତମେ ଯେତିକି ଟଙ୍କା ଦେଇଛ ସେତିକି ଟଙ୍କା ମୋ ପକେଟ ମନି କୁ ନିଅଣ୍ଟ ପଡେ ଯଦି ସାଲି ମୋତେ ସାହାଯ୍ୟ କରିନଥାନ୍ତା ତାହେଲେ ମୋ ଡାକ୍ତରୀ ପାଠ ବନ୍ଦ ହେଇଯାଇଥାନ୍ତା ତତେ ପାଠ ପଢ଼େଇବା ଆମର ଭୁଲ ହେଇଗଲା ବୁଝିବା ପାଇଁ ଚେଷ୍ଟା କର କଣ ବୁଝାଇବୁ ମୋତେ ତୋ ଭାଇ ମୁଣ୍ଡ ଛାଡିବୁ କେଣ୍ଡେରେ ଭାଇ ଖରାପରୁ ସବୁ ଖାତିରି ନ କରି ପିଠିରେ ବସ୍ତା ବୋହି ତୋତେ ଟଙ୍କା ଦେଲା ତା ଟଙ୍କାର କିଛି ମୂଲ୍ୟ ରହିଲାନି ଆରେ ଆଜି ତୁ ଅନ୍ୟ ପାଖରେ ହାତ ପକେଇବା ପୂର୍ବରୁ ତୋରେ ଭଙ୍ଗା ଚାଲିଆ ତୋ ବାପ ଭାଇଙ୍କ କଥା ତୋର ମନେ ପକାଇବାର ଥିଲା ସାଙ୍ଗ ସାଥୀ ରୁମେଙ୍କ ପାଖରେ ଭଙ୍ଗା ଚାଲିବାର କଥା କୁହାଯାଏନି ଯେ ହୋଷ୍ଟେଲ ଭିତରେ ଗରିବ ବାବା ଭାଇଙ୍କ ଇତିହାସ ପଢା ହୁଏନି ସେଇ ପାଖକୁ ପଦକୁ ମିଶେଇ ନ ଚାଲିଲେ ମେଣ୍ଟାଲି ହାରାସମେଣ୍ଟ ହବାକୁ ପଡେ ଡାକ୍ତରୀ ପାଠ ପଢିବା ପାଇଁ ଆଉ ଇଚ୍ଛା ହୁଏନି ସେଥିପାଇଁ ତ ନିଜକୁ ତ ଅନ୍ୟ ପାଖରେ ବନ୍ଧା ପକାଇଦେଲ ନିଜକୁ ଅନ୍ୟ ପାଖରେ ବନ୍ଧା ପକେଇବା ପୂର୍ବରୁ ତ ଅନ୍ଧ ଗୋଡା ନେଇ କଥା ତୋର ମନେ ପକେଇବାର ଥିଲା ଆରେ ଅନ୍ଧ ମିଳିଛି କାହା ପାଖରେ ହାତ ବତେଇକି ବନ୍ଧା ପଡିନି ମେହନତ କରି ବଞ୍ଚିବା ଶିଖିଛି ତୋର ଅନ୍ଧ ଭାଇର ସ୍ୱପ୍ନକୁ ତ ଭାଙ୍ଗି ରଖି ଚୁରମାର କରିଦେଲୁ ତୁ ତ୍ୟାଗର ମୂଲ୍ୟରେ ଏହି ପୁରସ୍କାର ଦେଲୁ ତୁମେ ମୋ କଥା ନେଇ ବୁଝିବା ପାଇଁ ଚେଷ୍ଟା କର ଭାଇର ତ୍ୟାଗ ଅପେକ୍ଷା ସାଲିର ତ୍ୟାଗ ମୋ ପାଇଁ ବହୁତ ବଡ ତା ସାହାଯ୍ୟ ମୁଁ କେବେ ଭୁଲି ପାରିବିନି କୁହ ସାଲି ତମ ସାହାଯ୍ୟ ପାଇଁ ତମେ ମୋ ଠାରେ କଣ ଚାହୁଁଛ ଆଲୋ ରାଜ କାହିଁକି କରୁଛୁ କହିଦେ ତୋର କଣ ଦରକାର କହିଦେ କୁହ ସାଲିନି ତମର କଣ ଦରକାର ତମ ହାତରେ ତ ପାଇଛି ପରିବର୍ତ୍ତନ ହେଇଯିବ ଏଇ ଭଙ୍ଗା ଚାଲିବା ପରେ ଆମେ ସାତ ମହଲା କୋଠା ତିଆରି କରିଦେବା ହଁ ମୁଁ କଥା ଦଉଛି ତମର କରଜ ଟଙ୍କା ସବୁ ଛାଡ଼ କରିଦେବି ଯୋଉ ତମକୁ ଯାହା କହିବ ଟଙ୍କା ଗାଡି ଟଙ୍କା ସବୁ ଦେବି ତଥାପି ଏ ବାହାଘର ହେଇପାରିବନି କାହିଁକି ହେଇପାରିବନି କଣ ପାଇଁ ହେଇପାରିବନି ତୋ ପୁଅ ମୋ ଭଉଣୀକୁ ପ୍ରେମ କରି ଗୋଟାଏ ଘରେ ଏକାଠି ରହିବାକୁ କଣ ଖୁସି ଲାଗୁଥିଲା ଏ ସଫା ସଫା କହିଦଉଛି ତୋ ପୁଅ ଯଦି ମୋ ଭଉଣୀକୁ ବାହା ନ ହୁଏ ତାହେଲେ ଦୁଷ୍କର୍ମ କେସ୍ ଦେବି ନହେଲେ ବାନ୍ଧି ରହିଯିବି ବାନ୍ଧି ନେଇଯାନ୍ତୁ ବାବୁ ବାନ୍ଧି ନେଇଯାନ୍ତୁ ଯୋଉ ପୁଅ ଗରିବ ବାପ ଭାଇର ମନ କଥା ବୁଝିପାରେ ନା ଭାଇ ବାପର ଗରିବ ଭାଇକୁ ଉପହାସ କରେ ସେଭଳି ପୁଅ ଆମର ଦରକାର ନାହିଁ ଏ ଦେବୁ ମୁଁ ସଫା ସଫା କହିଦଉଛି ଏ ବାହାଘର ହେଇପାରିବନି
ଗଲା ପରେ ବେଇମାନ ମଣିଷଟା ସିଡ଼ିକୁ ଠେଲି ଦିଏ ଅଧା ଆଖି ପାଇଗଲା ପରେ ପ୍ରଥମେ ଆଶା ବାଡ଼ିକୁ ଫୋପାଡ଼ି ଦିଏ ମୁହଁର କାମ ଦେ କହୁଛି ତାହେଲେ ମୁଁ ଭୁଲି ଯିବି ତୁମ ସାନ ଭଉଣୀ ବୋଲି अपनी स्वार्थपर भाइर भौणी एउटा भूल भाइ नारी एउटा कलङ्क सम्पर्क नारी स्वार्थपर बेइमान भाइ तो निकलो खराब कौन है तुम जिया को मारे তুমি মো ভাবি শুনে তুমি কাজ করতে গেল कौन करो रे वो कोली जरा हाथ तो ले जाओ ए तो परिवार को छाड़ी दे पड़े हेले कौन परिस्थिति तो शादी सहित बेईमानी कोई पारिबी आज हो जाए ମୁଁ କହୁଛି ତ ବାହାଘର ହବ ଶାଲିନୀ ଆମ ଘରର ବୋହୂ ହବ ये वास्तव में सब दिखा जाए ये बाहर हेरी मारी बोली କାହିଁକି ହେଇପାରିବନି ବାବା କ'ଣ ପାଇଁ ହେଇପାରିବନି ବାବା ଫଳଟା ଭାଜି ଗଲା ପରେ ସେ ଆଉ ଗଛର ହେଇ ରୁହେନି ତମେ କ'ଣ ସେ କଥା ଜାଣିନ କ'ଣ ଭଲ ହବ ଆମ ଦୀପୁର ନିଷ୍ପତ୍ତିକି ଆମେ ସମସ୍ତେ ମାନି ନେବା कौन कहना चाहছো তুমি କ'ଣ ଆଉ କହିବି ମାଛ ଆଉ ପାଣିର ସମ୍ପର୍କ ଏତେ ନିବିଡ଼ ଯେ ପାଣି ଯେତେ ଗଡ଼ିଆ ହେଲେ ବି ମାଛ ତାକୁ ଛାଡ଼ିକି କେବେ ଯାଇପାରେ ନା ସେମିତି ରକ୍ତର ସମ୍ପର୍କ ଯେତେ କଷ୍ଟ ଦେଲେ ବି ତାକୁ କେବେ ପାଖରୁ ଅଲଗା କରି ହୁଏ ନା ଯାଆନ୍ତୁ ବାବୁ ମୁଁ ଆପଣଙ୍କୁ କଥା କହୁଛି ଆପଣଙ୍କ ଭଉଣୀ ସହିତ ମୋ ବାହାଘର ହବ ଯାଆନ୍ତୁ ବାବୁ ଯାଆନ୍ତୁ सुनो ये बात बहुत रे हो बड़ा धूमधाम रे हो हां सुनो रे कांदाळ दलो ये बात को तमे कहि जीवो बादरे मो बंधु बांधव तुमको देखिले मो इज्जत कोदारे पड़ी हां ओजी पठेई देबी खाइबो तू ए रुको रुको टोका आज तू नुआ लुगा पटा किन पिंधे पकेबो अरे रुको आसंत मास प्रथम तिथि रे ए बाहागर हबो कम के चलो आज मैं मार्केटिंग कपड़े साथ दो अच्छा ए दीपू खीर खाई देबी ना ଠିଆ ହେଲ କାହିଁକି କାଶୀ ବାପା ଟଙ୍କା ନେଇ ବଜାରକୁ ଯାଇ ନୂଆ ଲୁଗାପଟା କିଣି ଆଣ ଆମ ଡାକତର ପୁଅ ବାହାଘରକୁ ପିନ୍ଧିବା ଆରେ ଯାଅ ଆସିବେ ଆମେ ଦୀପୁ ବାହାଘରକୁ ଯିବାନି ଆମ କାଙ୍ଗାଳ ପାଇଁ ସେମାନେ ଭୋଜି ପଠେଇଦେବେ ବିଜୁ ତରଳି ପାଇଁ ଯୋଉ ପୁଅକୁ ମୁଁ ଭାତ ଖାଇବାକୁ ଦଉଥିଲି ସିରା ଫୁଟା ଲୁଗା ଅଗଛ ଲଗେଇଥିବା ମଣିଷଟା ଫଳକୁ ଆଶା କରେନି ତ ଆଶା କରିଥାଏ ଟିକେ ଶୀତଳ ଛାଇକୁ ଦୀପୁ ଆମକୁ ଯେତେ ଗ୍ରହଣ କରୁଛି କରୁ ସେ ଆମ ଇଜ୍ଜତର ବଡ଼ ଗଛ ସମସ୍ତେ କହିବେ ବାସୁଆ ପ୍ରଧାନ ଓ ଦୀପକ ପ୍ରଧାନ ଗୋଟେ ବଡ଼ ଡାକ୍ତର ସାନ ଭାଇ ଗୋଟେ ବଡ଼ ଗଛ ନୁହେଁ ଭାଇ ସେଇଟା ଗୋଟେ ତାଳ ଗଛ ମୂଳରେ ଛାଇ ନାହିଁ ଅଛି ଖାଲି
ରୋଷେଇ କରିବାରେ ଏବେ ସମସ୍ତେ ଶିଖିଯିବା ସୁମି ସମସ୍ତେ ଶିଖିଯିବା ସୁମି ଆରେ ଶୁଣୁ କାଶୀରେ ମୋ ପୁଅର ବାହାଘର ହବ ମୋ ଦାଣ୍ଡ ଦୁଆରେ ବାଜା ବାଜିବନି ମୋ ଉକୁଳରେ ବେଦୀ ବନ୍ଧା ହବନି ମୋ ଘର କାନ୍ଥରେ ବାବା ଚିନ୍ତା ପଡ଼ିବନି ମୋ ପୁଅ ବହୁ କଡ଼କୁ ଆଙ୍ଗୁଳି ଧରି ମୋ ଘରର ଏରୁଣ୍ଡି ବନ୍ଧା ନେଇବେନି ହେଲେ ମୋ ପୁଅର ବାହାଘର ହବ ଏ ମା ଆଖିକୁ ନିଦ ହବନି କାଶୀ ଏ ମା ଆଖିକୁ ନିଦ ହବନି ବହୁତ ହାତରେ ପଦ ଦେଇନି ବାପାଟାକୁ ହାତ ଉଠି ମାଡ଼ ମାରିଲା ଆଠୁ ବଡ଼ ଆଉ କଣ ଅଛି ନାକତର ପୁଅ ତାଇ ବାପା ମାର ଭଲ ପୁରସ୍କାର ଦେଇଦେଲା ଭଲ ପୁରସ୍କାର ଦେଇଦେଲା ଛାତି ପଥର କରିଦେ ଲୁହାଗୁଡ଼ାକୁ ବରଫ କରିଦେ ଭୁଲି ଯାଇ ଆମର ଆଉ ଗୋଟିଏ ସ୍ଥାନ ପୁଅ ଥିଲା ବୋଲି କଣ୍ଟା ଗଛ ଅନ୍ନକୁ ଯେତେ ଆଘାତ ଦେଲେ ବି ଗଛ କ'ଣ କଣ୍ଟାକୁ କାଢ଼ି ଫୋପାଡ଼ି ଦିଏ ସେମିତି ଦୀପ ପରା ତମ ସାନ ପୁଅ କାହିଁକି କାକି ସେଇଟା ମୋ ପୁଅ ନୁହଁ ସେଇଟା ଗୋଟେ କୁଳାଙ୍ଗାର ସେଇଟା ବାବା ଆମ ଦୀପର ଛୁଆ ବେଳ କଥା ମନେ ପକେଇଲ ଛୁଆବେଳେ ସେ ତମକୁ ଆଉ ବୋଉକୁ କେତେ ମାଡ଼ ଗୋଇଠା ନ ମାରିଛି ଚିଡ଼ିଆଟେ ବୋଲି ବୋଉ ତମକୁ ବୁଝାଏ କୁହେ ତାକୁ କିଛି କୁହ ନା ଚିଡ଼ିଆ ପିଲାଟା କାଳେ କିଛି ଭୁଲ କରି ବସିବ ବାବା ବୋଉ ଆମ ଦୀପୁଟା ଏଯାଏ ବଡ଼ ହେଇ ସେମିତି ସେ ଚିଡ଼ିଆ ହେଇ ଦୁଷ୍ଟାମି କରୁଛି তুমি ଦେଖିବ ବାବା ବଡ଼ ହେଇଗଲେ ସେ ଆପେ ଆପେ ବଦଳିଯିବ ସେ ଆଉ ବଦଳିବନି ରେ କାଶୀ ତା ପାଇଁ ଆମକୁ ବଦଳି ଯିବାକୁ ପଡ଼ିବ ଯୋଉ ପୁଅଟା ମାଆକୁ ପଚାରିଲାନି ତା ମା ପୁଅକୁ ଟିକେ ଛାଡ଼ିଲାନି ସେଭଳି ପୁଅର ମୁଁ ଚାହିଁବି
শুনো বিনো বন্ধু প্রভাতী শুনো প্রভাতী শুনো